ଭାରତୀୟ ମହାରାଷ୍ଟ୍ରର ସଂଗାଲି ଓ ସୋଲାପୁର ଛୋଟ ସହରରେ ଅଟପଡ଼ି ଗାଁ ଅବସ୍ଥିତ। ସେହି ଗ୍ରାମର 22 ବର୍ଷୀୟ ରଙ୍ଗେଲି ଚାମ୍ପିୟନସିପ୍ ଅଭିଜିତ ମାଲିଙ୍କ ଘର। ଏହି ଗାଁର ସୀମାଟି ରୀତିନୀତି ଅନ୍ୟତମର, କିନ୍ତୁ ତାଙ୍କ ଆଶା ଓ ଆକାଂକ୍ଷା ଉଚ୍ଚ କୋଟିର। ମରାଠରେ ଚାଲିଥିବା ନ୍ୟାସନାଲସିପ୍ ୟୁନିଭର୍ସିଟିରେ ଚାମ୍ପିୟନ ହେବା ସହିତ ରାଜ୍ୟସ୍ତରୀୟରେ 2ଟି ରୂପା ପଦକ ପୁରସ୍କାର ପାଇଛନ୍ତି। ତାଙ୍କର କେଶ ପବନରେ ଉଡ଼ୁଥିଲା। ସେ ନିଜେ ସପନର ଆଡ଼କୁ ଦୂରଗତିରେ ଯାଉଥିଲେ। ଏକ ସେକେଣ୍ଡରେ କିଛି ଅଂଶ ତାଙ୍କ ଜୀବନକୁ ପରିବର୍ତ୍ତନ କରିବାକୁ ଯାଉଥିଲା। ସବୁଦିନ ପାଇଁ ମୃତକମାନଙ୍କୁ ରଖାଯାଉଥିଲା, କିନ୍ତୁ ଅବଶେଷମାନଙ୍କୁ ଏକ ଅସତି ୱାର ଅଧିକାରରେ ପକାଯାଉଥିଲେ। ଏକ ବାଇକ୍ ଦୁର୍ଘଟଣାରେ ଅଚଳ ହୋଇପଡ଼ିଥିଲେ। ଗୋଡ଼ ହାତ ଚଳାଚଳ କରିବାରେ ଅସମର୍ଥ ହୋଇପଡ଼ିଥିଲା। ତାଙ୍କର ଇନ୍ଦ୍ରିୟଗୁଡ଼ିକ ଦୁର୍ବଳ ହୋଇଯାଇଥିଲା। ଅଭିଜିତ କିଛି ଦିନ ବେଡ୍ରେ ଜୀବନ ବିତାଇଥିଲେ। ତାଙ୍କ ଉପରେ ପଡ଼ିଥିବା ବିନାଶର ଜୀବନ ଉପରେ ଧ୍ୟାନ ଦେବେ। ଆହୁରି ଅଧିକ, କିନ୍ତୁ ଦଳୀୟ ଅଧିକାରରୁ ଅଧିକ ଭଲ ପାଉଥିବା ଲୋକମାନଙ୍କ ଉପରେ ତାଙ୍କର ନିର୍ଭରଶୀଳତା ଥିଲା। ତାଙ୍କର ପରିବାର ବହୁତ ହତାଶ ଏବଂ ଅଧିକ ଅପମାନିତ ହୋଇଥିଲେ। ସେ ପରିବାରର ଏକମାତ୍ର ଯିଏ ରୋଜଗାର କରିନଥିଲେ। ସେ ନିଜର ଉଦାସୀନତାର ଗଭୀରତା ଆଡ଼କୁ ବାହାର କରିବା ପାଇଁ ସଂଘର୍ଷ ଆରମ୍ଭ କରିଥିଲେ। ଅନଲାଇନରେ କାମ ଖୋଜିବା ମଧ୍ୟ ଆରମ୍ଭ କରିଥିଲେ। ବେଳେବେଳେ ନିରାଶ ଭିତରେ ଆଶା ଭରି ହୋଇଥାଏ। ବଲ୍ବ 6 ଦିନେ ସକାଳ ସମୟରେ ସୁଯୋଗ ପାଇଥିଲେ ସାକ୍ଷାତ କରିବା ପାଇଁ ମାୟା କେୟାରରେ। ତାଙ୍କର ସାକ୍ଷାତକାର ଥିଲା ଜାତୀୟ ସଂଯୋଜକ ଜ୍ୟୋତି ମୋରେରେ। ନଜର ଜଣେ ହୁଇଲ୍ ଚେୟାର ବୟ ହୋଇ କ୍ୟାରିୟର କରିଥିଲେ, ଯିଏ 13 ବର୍ଷ ପୂର୍ବେ ବଟେଲ କଲର ଭାବରେ ମାୟା କେୟାରରେ କ୍ୟାରିୟର ଆରମ୍ଭ କରିଥିଲେ। ବର୍ତ୍ତମାନ 50ଟି ଭାରତୀୟ ସହରରେ ଏବଂ 4ଟି ଇଂଲଣ୍ଡ ସହରରେ ସଚେତନର ବାର୍ତ୍ତା ବତାଇବା ପାଇଁ ମାଗଣାରେ ବୃଦ୍ଧାଶ୍ରମ ସେବା ପରିଚାଳନା କରିଛନ୍ତି। ତାଙ୍କୁ ସହଜରେ ବସବାସ ହେଲେ ତାଙ୍କୁ ତାଙ୍କ ବାବଦରେ ଦରମା ମିଳିପାରିବ। ଅଭିଜିତ ଏହାକୁ ଏକ କାଜୁଆଲ ଚେଷ୍ଟା କରିଥିଲେ। ତାଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା ଓ ସନ୍ଦେହରେ ଘଟଣା ଧରିଥିଲେ କାମ। ନିଜର ସଂକଳ୍ପବାଦ ପୁନର୍ବାର ତାଙ୍କ ସାଙ୍ଗମାନଙ୍କ ଦ୍ୱାରା ପୁରୋହିତ ହୋଇ ସେ ନିଜ ପାଇଁ ତିଆରି କରିଥିବା ଉପକରଣଗୁଡ଼ିକ ଅଭିଜିତ ତାଙ୍କ ନିଜ ପାଇଁ ଫୁରସତ କରିଥିବା ନିଷ୍ପତ୍ତି ଲୋକେ ତାଙ୍କୁ ସ୍ୱାଗତ କରିଛନ୍ତି ଓ ସର୍ତ୍ତକୁ ପୂରା କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି। କୋହ୍ଲାପୁର ବୁଦ୍ଧବାସୀମାନଙ୍କ ପାଇଁ ମାଗଣା ଯାତ୍ରା ସକ୍ଷମ କରିବାକୁ ଆରମ୍ଭ କରିବା ସହିତ ଯେଉଁମାନେ ଅକ୍ଷମ ସେମାନଙ୍କ ଅକ୍ଷମତାକୁ ଦୂର କରିଥିଲେ। ଅଳ୍ପ ସମୟ ମଧ୍ୟରେ ସାଙ୍ଗମାନଙ୍କ ସହିତ ମହାରାଷ୍ଟ୍ରରେ ବୁଦ୍ଧମାନଙ୍କର ପରିଚାଳନା କରି କୋହ୍ଲାପୁର ସହରରେ ପଦୋନ୍ନତି କରିଥିଲେ। ତାଙ୍କର ସର୍ବବୟସାମାଜିକ ସୁଟ୍ ଏବଂ ଟାଇଟଲରେ ଅଭିଜିତ ଅନଲାଇନରେ ଅଲ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ଆସୋସିଏସନ ନ୍ୟାସନାଲରେ AIMA ପ୍ରତିଯୋଗିତାରେ ମାୟା କେୟାରର ପ୍ରତିନିଧିତ୍ୱ କରିଥିଲେ। 14 ଅଲ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ଆସୋସିଏସନ ନ୍ୟାସନାଲରେ 47 ବର୍ଷ
ଇତିହାସରେ ଏଥିରେ ଭିନ୍ନକ୍ଷମ ଦଳ ପାଇଁ ଅଂଶଗ୍ରହଣ କରିଥିଲେ ଏବଂ ବହୁ ଜାତୀୟ ଶିଳ୍ପ ପ୍ରତିଯୋଗୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ ଓ ପ୍ରଥମ ରନର୍ସ ଅପ୍ ହୋଇଥିଲେ। ଅଭିଜିତ ଦରମା ସିଧାସଳଖ ତାଙ୍କ ପିତାଙ୍କ ପାଇଁ ଏକ ଆଶ୍ଚର୍ଯ୍ୟ ଆଡ଼କୁ ଗଲା। ଏକ ସ୍ମାର୍ଟଫୋନ୍ ସମାଧାନରେ ଉଦାହରଣ ସହାୟତାରେ ଅଭିଜିତ ଦର୍ଶାଇଥିଲେ ଯେ ଖୁସି ହୋଇ ପିତା ଗୁରୁତ୍ୱପୂର୍ଣ୍ଣ ବ୍ୟବହାର କରିପାରିବେ ଯାହା ସେମାନଙ୍କ ସାହାଯ୍ୟରେ ସହାୟକ ହୋଇପାରିବ। ଅଭିଜିତ କାର୍ଯ୍ୟ ଆରମ୍ଭ କରିବା ପାଇଁ ସେମାନଙ୍କ ଦୁଃଖରୁ ବାହାରି ଆସିଛି ଏବଂ ସେମାନଙ୍କର ପରିବାର ଖୁସି ଆସିଛି। ସମସ୍ତେ ସମୟମୟ ହୋଇ ଅଭିଜିତ କାମ କରିବା ପାଇଁ ରୋଜଗାର କରିବା ଆରମ୍ଭ କରିଛନ୍ତି। ଆମେ ଆମ ପିଲାଙ୍କ ପାଇଁ ବହୁତ ଗର୍ବିତ ଏବଂ ଭଗବାନ ବହୁତ ଧନ୍ୟବାଦ ଯେତେବେଳେ ମୋର କିଛି ଦରମା ହୁଏ ସେମାନଙ୍କ ପାଇଁ ସବୁବେଳେ ସତରେ ଅଛନ୍ତି। ଗରିବ ଏବଂ ସୁଖର କନ୍ଦଳ ସେମାନଙ୍କ ପରିବାରରେ ବ୍ୟାପିତ କଲେ। ଅଭିଜିତ ମାୟାକେୟାର ଚଳାଇବା ପାଇଁ ଅକ୍ଷମତାକୁ ଅତିକ୍ରମ କରି 120 ଗରିବ ପରିବାର ପ୍ରଫେସନାଲଙ୍କ ଭାବନାକୁ ପ୍ରତିପାଦିତ କରିଛନ୍ତି। ମୋତେ ସବୁବେଳେ ସହାୟକ ଦରକାର ଥିଲା। 8 ବର୍ଷର ଦୁଃଖ ଅନ୍ଧାରରୁ ପ୍ରଥମ ଥର ମୋତେ ଆଲୋକ କିରଣ ମିଳିଗଲା। ମୁଁ ଅନ୍ୟ ଲୋକଙ୍କୁ ସେବା ଓ ସହାୟ କରେ। ଆଜି ପର୍ଯ୍ୟନ୍ତ 15,000 ବୃଦ୍ଧମାନଙ୍କୁ ମାଗଣାରେ ପରିଦର୍ଶନ କରି ସାହାଯ୍ୟ କରି ଆସିଛି। ଯେତେବେଳେ ଅଭିଜିତ ଏହି ଦଳର ଅନ୍ୟମାନଙ୍କୁ ଭେଟିଛନ୍ତି ଯେଉଁମାନେ ଭାରତ ଏବଂ ବ୍ରିଟେନରୁ ଦୁର୍ଗମ ଅଞ୍ଚଳରେ ଦେଖିପାରିବେ ନାହିଁ, ଶୁଣିପାରିବେ ନାହିଁ କି କହିପାରିବେ ନାହିଁ, ତାଙ୍କର ସମୟଗୁଡ଼ିକ ତୁଳନାରେ ବହୁତ ଦୁର୍ବଳ ମନେ ହୁଏ। ଅଭିଜିତ ଚମତ୍କାର ରଖିବା ସହିତ ଉଚ୍ଚତାକୁ ହାସଲ କରିବା ପାଇଁ ଇଚ୍ଛା କରିଛନ୍ତି। ଯେହେତୁ ବର୍ତ୍ତମାନ ଜନତାଙ୍କୁ ଜାତୀୟ ସଂଯୋଜକ ଭାବରେ ପରିଗଣିତ କରିବା ପାଇଁ ଅପେକ୍ଷା କରିଛନ୍ତି। ଯେହେତୁ ମାୟାକେୟାର ଫାଉଣ୍ଡେସନରେ 50ରୁ 100 ସହର ପର୍ଯ୍ୟନ୍ତ ପଦଯାତ୍ରା ଏବଂ 1000ରୁ ଅଧିକ ସ୍ୱେଚ୍ଛାସେବୀ ଅଛନ୍ତି। ଜ୍ୟୋତି ନିଜର ବର୍ତ୍ତମାନ ଏକ ବହୁତ ଦଳକୁ ଆଗକୁ ନେଇଛି। କର୍ପୋରେସନ ପାଇଁ ଏକ ବୈଷୟିକ ଆଉଟ୍ ଅଫ୍ ୟୁନିଟି ସମ୍ପୂର୍ଣ୍ଣ ଭାବେ ଅକ୍ଷମତା ବୃଦ୍ଧି କରିବା ପାଇଁ ପରିଚାଳିତ କରିଛନ୍ତି। ଜ୍ୟୋତି ଓ ଅଭିଜିତ ଏବଂ ସେମାନଙ୍କ ନେତୃତ୍ୱରେ ଥିବା ଦଳଗତ ସ୍ୱେଚ୍ଛାସେବୀମାନଙ୍କ ସହଯୋଗରେ ପରିପୂର୍ଣ୍ଣତା କରିବା ପାଇଁ ଜାରି ରଖିଛନ୍ତି। ସେ ଏବଂ ତାଙ୍କ ଦଳ ଭାରତ ପରି ସହରରେ ବୃଦ୍ଧମାନଙ୍କ ସେବା କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ବ୍ରିଟେନ ଏବଂ ସମଗ୍ର ବିଶ୍ୱରେ ଆହୁରି ଅଧିକ ଅହେତୁକ ସ୍ୱପ୍ନ ଦେଖିବା ପାଇଁ ସହଯୋଗ କରିଛନ୍ତି। ଯିଏ ସ୍ୱେଚ୍ଛାସେବୀମାନଙ୍କୁ ଦାନ କରିବାକୁ ବା ଆମ ସେବାକୁ ଆପଣେଇବା ପାଇଁ ବୃଦ୍ଧମାନଙ୍କୁ ସୁପାରିଶ କରିବା ପାଇଁ ଜଣେ ଭିନ୍ନକ୍ଷମ ବ୍ୟକ୍ତିକୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିବା ପାଇଁ ଆମ ସହରରେ ମାୟାକେୟାର ଆରମ୍ଭ କରିଛି। service@mayakeyar.org କଲ୍ କରନ୍ତୁ 9552510400 या 11 ରେ।